ଜୟ ଶିବ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବ। ମୁଁ ପରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଏହି ଭିଡ଼ିଓ କରିବାର କାରଣ ଏହା ଯେ ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଗଞ୍ଜାମର ବହୁ ଚର୍ଚ୍ଚିତ ସାଂସ୍କୃତିକ କଳା ଦଣ୍ଡ ନୃତ୍ୟ। ତ ଏବେ ଗଞ୍ଜାମ ଜିଲ୍ଲାର ଦଣ୍ଡ ନୃତ୍ୟ ସଂଘ ତରଫରୁ ଗୋଟେ ବହୁତ ବଡ଼ ବୟାନ ଆସିଛି ଯେ ଆର ବର୍ଷରୁ, ଆସନ୍ତା ବର୍ଷରୁ ସାମାଜିକ ନାଟକ ବନ୍ଦ ହେବ ଓ ମେଲୋଡ଼ି ଡ୍ୟାନ୍ସ ପ୍ରଭୃତି ଏଗୁଡ଼ାକ ବନ୍ଦ ହେବ। ବହୁତ ବଢ଼ିଆ ପଦକ୍ଷେପ। କିନ୍ତୁ ମୁଁ ଗୋଟେ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଏଇଟା ବନ୍ଦ ନ ହେଉ। ମୁଁ ଏମିତି କହିବାର କାରଣ ଏହା ଯେ ଭାଇ ଦେଖ, ଏବେ ଯଦି ସାମାଜିକ ନୃତ୍ୟ ଯଦି ବନ୍ଦ ହେଇଯିବ ନା, ରାମାୟଣ, ମହାଭାରତ, ଭାରତ ନୀଳା ଏଟା ବହୁତ ପ୍ରକାରର ଯେମିତି ଆମର କଳା ସଂସ୍କୃତି ଉପରେ ଯେତିକି ଅଛି ସେଗୁଡ଼ାକ ଆରମ୍ଭ ହେବ, ସେଇଟା ବହୁତ ଭଲ। କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାରେ ରାମାୟଣ କହିକିରି କ'ଣ ଆପଣଙ୍କୁ ରାମାୟଣ ଦେଖାଯାଉଛି? ଆପଣ ଯେଉଁ ଗୋଟେ ରାତି ବସିକିରି ନାଟକ ଦେଖୁଛନ୍ତି, ତାହିଁ ଭିତରେ କ'ଣ ରାମାୟଣ ଦେଖିବାକୁ ପାଉଛନ୍ତି? ନାହିଁ। ଦେଖିବାକୁ ପାଇବେ କ'ଣ? ରାମଙ୍କ ନାଁରେ ଗାଳି। ହଁ, ଯେଉଁ କଳାକାର ରାମଙ୍କ ପରିଚୟରେ ଷ୍ଟେଜ୍ ଉପରକୁ ସିଏ ଛିଡ଼ା ହେଉଛି, ରାମଙ୍କ ପରିଚୟରେ ସିଏ ନିଜେ ପଇସା କମାଉଛି, ରାମଙ୍କ ପରିଚୟରେ ନିଜର କଳା ପ୍ରଦର୍ଶନ କରୁଛି, ସେ ରାମଙ୍କୁ ସିଏ ନିଜେ କେମିତି ଗାଳି କରିପାରୁଛି? ଏ କଥା ଶୁଣି ଆପଣ ବିଶ୍ୱାସ କରିପାରୁନଥିବେ ନା? ଏ ଭିଡ଼ିଓ ଟିକେ ଦେଖନ୍ତୁ ଠିକ୍ ଭାବରେ। ଆପଣଙ୍କ ଲକ୍ଷ୍ମଣ ଯୁଦ୍ଧରେ ରାମର କିଏ କାମରେ କାବ୍ୟରେ କିଏ? ତ ଭିଡ଼ିଓଟି ଦେଖିଲେ, ସିଏ ଏତେ ବଡ଼ ମଞ୍ଚ ଉପରେ ଏତେ ଲୋକଙ୍କ ଆଗରେ ସିଏ ଛିଡ଼ା ହେଇ ମାଇକରେ ରାମଙ୍କୁ ଭାଷା ଧରିକି ଗାଳି କରୁଛି। ଅବଶ୍ୟ ଯିଏ ଜଣେ ରାମଙ୍କର କ୍ୟାରେକ୍ଟରଟା କରୁଛି ସିଏ ରାମ ନାହିଁ, କିନ୍ତୁ ରାମଙ୍କର ତ କ୍ୟାରେକ୍ଟରଟା କରୁଛି ନା। ଆପଣ ଏତେ ଲୋକ ଆଗରେ ଗୋଟେ ଛିଡ଼ା ହେଇକିରି ଦେଖ, ମୁଁ ମନ ଇଚ୍ଛା ଭାଷା ପ୍ରୟୋଗ କରିକିରି ଏ ଭିଡ଼ିଓ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏଟା ଭିଡ଼ିଓ କରୁଛି କ'ଣ ପାଇଁ? କାରଣ କ'ଣ? କାହିଁକିନା ଏଥିରେ ଆପଣଙ୍କର ମା ଭଉଣୀ ବି ଦେଖୁଛନ୍ତି, ମୋ ମା ଭଉଣୀ ବି ଦେଖୁଛନ୍ତି। ତ ଆପଣ ଗୋଟେ କଳାକାର ହେଇକିରି ଗୋଟେ ମଞ୍ଚ ଉପରକୁ ଯେତେବେଳେ ଯାଉଛନ୍ତି, ଏତିକି ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ ଯେ କେବଳ ଆପଣଙ୍କ ମା ଭଉଣୀ ନାହିଁ, ଦୁନିଆ ଲୋକଙ୍କର ଦୁନିଆ ମା ଭଉଣୀ ଆଇକିରି ଆପଣଙ୍କର କଳା ଦେଖୁଛନ୍ତି। ଆଉ ଯେତେବେଳେ ଦେଖୁଛନ୍ତି, ଆପଣଙ୍କୁ କିଛି ଭଲ ଶୁଣିବା ପାଇଁ ତାଙ୍କେ ଆଶା କରୁଥିବେ। ଆଉ ଏ ଯେଉଁ ରାମଙ୍କ ପରିଚୟରେ ରାମାୟଣ ଷ୍ଟେଜ୍ ଉପରେ ଛିଡ଼ା ହେଇକିରି ରାମଙ୍କୁ ଯେଉଁ ଗାଳି କରୁଛ, କଳାକାର ହିସାବରେ ଏହା ପୁରା ଭୁଲ। କେବଳ ଏ ଘଟଣା ନାହିଁ ଭାଇ, ଏଭଳି ବହୁତ ଗୁଡ଼ାଏ ଘଟଣା ଅଛି। ଯେମିତିକି ଆଉ ଗୋଟିଏ ଦେଖନ୍ତୁ ଏ ଭିଡ଼ିଓ। ଏ ପ୍ରିୟ, ହଁ ପ୍ରିୟା, ମୁଁ ବି ତୋ ପାଇଁ ତୁମକୁ। ମୁଁ ଜାଣିନି ଭାଇ ଏଇଟା କୋଉ ପୁଞ୍ଜାର କୋଉ ଗ୍ରୁପ ହେଇଛି, କିନ୍ତୁ ଗୋଟେ ମଞ୍ଚ ଉପରେ ଏମିତି ହେବା ଏଇଟା ଠିକ ନୁହେଁ ଭାଇ। ତମେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଆଉଛ, ଏ ଭିଡ଼ିଓରେ ତ ଦେଖିଲି ତମେ ବହୁତ ବଢିଆ ଏଣ୍ଟରଟେନମେଣ୍ଟ ହଉଛ, ବହୁତ ଏନ୍ଜୟ କରୁଛ ଭାଇ। କିନ୍ତୁ ଏତିକି ଜାଣି ରଖ ଭାଇ, ବହୁତ ଗୁଡ଼ାଏ ଲୋକ ଦେଖୁଛନ୍ତି ତମକୁ, ବହୁତ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି। ତାଙ୍କେ ଷ୍ଟେଜ ଉପରେ ଏମିତି ହେବାର ଦେଖିଲେ ଅଶ୍ଳୀଳତା ତାଙ୍କେ କ'ଣ ପାଇଁ ଶିଖିବେ? ହଁ, ଏବେ ତ ଗୋଟେ ଛୋଟ ପିଲାଟି ପାଟିରୁ ମା ପଦ ପରେ ବାହାରିଛି, ଫାଷ୍ଟ ଏ ୱାର୍ଡଟା ବାହାରିଛି, ବୁଝୁଛ ନା ନାଇଁ? ଆଉ ତାପରେ ସିଏ ଯେତେବେଳେ କଳା ସଂସ୍କୃତି ହିସାବରେ ଯଦି ଏଗୁଡ଼ାକ ଦେଖିବ, ଏଗୁଡ଼ାକ ଶିଖିବ ବୋଲି କହିଲେ ଆମର ଦେଶର ଭବିଷ୍ୟତ କ'ଣ ହବ? ଠିକ ନାହିଁ ଭାଇ, କଳା ସଂସ୍କୃତି ନାଁରେ ଏ ଟାଇପ୍ କଳା ପ୍ରଦର୍ଶନ କରିବା ବିଲକୁଲ ବି ଠିକ ନାହିଁ। ଦେଖ ଭାଇ, ମୁଁ ବୁଝୁଛି ଗୋଟେ କଳାକାର କେତେ ପରିଶ୍ରମ ପଡୁଛି, କାହିଁକି ନା ଗୋଟେ ସାମାଜିକ ନାଟକ ହଉଛି ବୋଲେ ଆପଣ ଭାବନ୍ତୁନି ଯେ ଛିଡ଼ା ହେଇକିରି କମେଣ୍ଟ ମାରିଦେଲେ ତାକୁ କ'ଣ ବିତୁଥିବ। ତା କଥା ଗୋଟେ ଥର ଭାବନ୍ତୁ। ଗୋଟେ ଡାଇରେକ୍ଟର, ଗୋଟେ ଅପରାର ଡାଇରେକ୍ଟର, ସିଏ କେତିକି କଷ୍ଟ ପଡୁଛି ସେ ବିଷୟରେ ଭାବନ୍ତୁ। ମ୍ୟୁଜିକ୍ ପାଇଁ କେତିକି କଷ୍ଟ ପଡୁଛନ୍ତି, ତାଙ୍କେ କେତେ ଦିନ ଆଗରୁ ରିହର୍ସାଲ ହଉଛି, ସେଗୁଡ଼ାକ ବିଷୟରେ ଟିକେ ଭାବନ୍ତୁ। ଆପଣ ସିନା ଆଗରେ ଛିଡ଼ା ହେଇକି ଦେଖି ଦଉଛନ୍ତି, ଇଏ ଡାଇଲଗ କହିଦେଲା, ସିଏ ଆକୁ କହିଦେଲା, କିନ୍ତୁ ଗୋଟେ ଡାଇଲଗ କହିକିରି ଗୋଟେ ଡାଇସ୍ରୁ ଅନ୍ୟ ଡାଇସ୍କୁ ଚେଞ୍ଜ ହେବାକୁ ବି ତାଙ୍କେ ଆଗରୁ ପ୍ଲାନିଂ କରିଥାଉଛନ୍ତି, ସେଇଟା ପାଇଁ ରିହର୍ସାଲ ହେଇଥାଉଛି, ସେଇଟା ପଛରେ ବହୁତ ଘଟଣା ଅଛି, ବୁଝୁଛନ୍ତି ନା? ସେଇଟାକୁ ଆମେ 2 ମିନିଟରେ ଗୋଟେ କମେଣ୍ଟ ପାସ୍ କରିଦଉଛୁ। କିନ୍ତୁ ଯେତେବେଳେ ରାମଙ୍କ ନାଁରେ ଗାଳି କରୁଛନ୍ତି, ଏ ଟାଇପ୍ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ରାବଣ ଆସିବ ବା କୌଣସି ବି ଅସୁରର ଏଣ୍ଟ୍ରି ହବ, ସିଏ ମଦ ପିଇବାର ଦେଖେଇବ, ଘୁଷୁରିକି ଫାଡ଼ିବାର ଦେଖେଇବ। ମାନେ କ'ଣ କହିବି, ଏମାନେ ଲୋକଙ୍କର ମାଇଣ୍ଡ ପୁରା ଚେଞ୍ଜ କରିଦଉଛନ୍ତି। ଏବେ ଦେଖ, ତମେ ଭଲ ମାଇଣ୍ଡରେ ବସିକି ଦେଖୁଛ, ଗୋଟେ ଭଗବାନ ମାଇଣ୍ଡରେ ବସିକି ଦେଖୁଛ, ସେଇଟା ଅଲଗା କଥା। କିନ୍ତୁ ଜଣେ ଯଦି ମଦ ପିଇକିରି ଆସିଛି, ସିଏ ଯଦି ଦେଖୁଛି ସେ ଦୃଶ୍ୟ ବୋଲେ, ସିଏ ଯେତେବେଳେ ବି ନିଶାରେ ଆଇବ, ସିଏ କ'ଣ ତା ମନରେ ଅସୁର ପ୍ରବୃତ୍ତି ହିଁ ଆସିବ। ସିଏ କାହାକୁ ବି ଖରାପ ନଜରରେ ଦେଖିପାରିବ। ସିଏ କୁକୁର ବିଲେଇ ଯାହାକୁ ଦେଖିଲେ ହେଲେ ନାତ ମାରିପାରିବ, ଟେକା ଫେକା ଛାଡ଼ି ପାରିବ, ବହୁତ ଖରାପ କରିପାରିବ। ଭାଇ, ଗୋଟେ କଥା ଭାବ, ଜଣକୁ ଯଦି ଭଲ ଶିଖେଇ ପାରୁନ ତ ଜଣକୁ ଖରାପ ବି ଶିଖାଅ, ଭଲ ନାହିଁ। ଆଉ ଗୋଟେ ମଞ୍ଚ ମିଳିଛି ତମକୁ ଯଦି କହିବା ପାଇଁ ସୁଯୋଗ ମିଳୁଛି, ତ ତମେ ଟ୍ରାଏ କର ଯେ କିଛି ଭଲ ଶିଖେଇବ ବୋଲି, ବୁଝିଲ ନା? ଆଉ ଏ ଭିଡ଼ିଓଟା ମୁଁ କରିବାର କାରଣ ଏହା ଯେ ଦେଖ, ବୋଲେ ବହୁତ ଦିନ ନାଇଁ, ଅଳ୍ପ ଦିନ ରହିଲା ଦଣ୍ଡ ନୃତ୍ୟ। ଆଉ ମୁଁ ବି ବହୁତ ବର୍ଷ ହେଲାଣି ମାଆଙ୍କର ସେବାରେ, ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଯାଇପାରୁଛି। ଆଉ ମାଆଙ୍କର ଆଶୀର୍ବାଦରେ ହିଁ ଏତେ ଆଗକୁ ଆଉ ଏତେ ଲୋକଙ୍କ ପରିଚୟ ହେଇଛି। ଆଉ ମୁଁ ଯୋଉ ପୁଞ୍ଜାରେ ଯାଉଛି, ସେଠି ବି ଏଇ ସାମାଜିକ ନାଟକ ହଉଛି ଆଉ ରେକର୍ଡ ଡ୍ୟାନ୍ସ ହଉଛି, ସବୁ ହଉଛି। ମତେ ବି ଦେଖି ଖରାପ ଲାଗୁଛି ଯେ ଗୋଟେ ଜାଗାରେ ଆମେ ଯାହାକୁ ସମ୍ମାନ ଏତେ ନିଗା ନିଷ୍ଠାରେ ପାଳନ କରି ମାଆଙ୍କୁ ଆଣିକିରି ପୂଜା କରିକିରି 13 ଦିନ ବହୁତ ପାଳୁଥିବୁ, ତା ଫ୍ରଣ୍ଟରେ ହିଁ ଷ୍ଟେଜ ଉପରେ ଗୋଟେ ନାରୀ ଗୀତରେ ନୃତ୍ୟ କରୁଥିବ, ଡ୍ୟାନ୍ସ କରୁଥିବ, ଲୋକମାନେ କମେଣ୍ଟ ମାରୁଥିବେ, ବହୁତ ପ୍ରକାର ଝଗଡ଼ା ବି ହଉଛି। ବହୁତ ଗୁଡ଼ାଏ ଘଟଣା ଦେଖିଛି ଭାଇ। ସେଗୁଡ଼ାକ ଦେଖିବାକୁ ମତେ ବି ଭଲ ଲାଗୁନି। କିନ୍ତୁ ଏବେ ଯଦି ସାମାଜିକ ନାଟକ ଯଦି ବନ୍ଦ ହେଇଗଲା, ଆଉ ଯୋଉ ଟାଇପ ଏବେ ହନୁମାନଙ୍କ କ୍ୟାରେକ୍ଟରରେ ଆଇକିରି ଲୋକ ଗାଳି କରୁଛନ୍ତି ଶହ ଶହ ଲୋକଙ୍କ ଆଗରେ, ଜଣେ ସୁପର୍ଣ୍ଣେଖା କ୍ୟାରେକ୍ଟରରେ ଆସିକିରି ସିଏ ରାମଙ୍କୁ ଭାଷା କାଢ଼ିକି ଗାଳି କରୁଛି, ଏ ଯାହା ଯଦି ଶିଖିଏ ନା, ତ ଯୋଉଟା ଆମେ ଷ୍ଟେଜ ଉପରେ ଦେଖୁଛେ ନା, ସେଇଟା କେବଳ ଅଶ୍ଳୀଳତା ଦେଖୁଛେ। କିନ୍ତୁ ଏବେ ଯୋଉ ରାମାୟଣରେ ଯୋଉ ଯାହା ହଉଛି ନା, ତାଙ୍କେ ରାମଙ୍କ ଉପରେ ଅଶ୍ଳୀଳତା ଗାଳି କରୁଛନ୍ତି। ଅନ୍ୟ ଧର୍ମର ଗୋଟେ ଲୋକଟି ଯଦି ଗାଳି କଲା, ତା ମା ଭଉଣୀ ନେଇକିରି କେତେ ଡେଉଁଛ। ତମେ ଷ୍ଟେଜ ଉପରେ ଯେତେବେଳେ ଯାଇକିରି ଏମିତି ମା ଭଉଣୀ ଉଠେଇକିରି ରାମଙ୍କ ଉପରେ ଗାଳି କରୁଛ, ମା ଭଉଣୀ ଉଠେଇକି ଗୋଟେ ହନୁମାନ ଆଉ ଗୋଟେ ହନୁମାନଙ୍କୁ ଗାଳି କରୁଛି, ଏ ଯାହା କ'ଣ ଠିକ ହଉଛି କି? ଗୋଟେ କଥା ଭାବନ୍ତୁ। ଆଉ କେବଳ ମୁଁ ଏକେଲା ଏଇଟା ପାଇଁ ଆବାଜ ଉଠେଇଲେ ହବନି। ମୁଁ ବି ଦେଖୁଛି ଆମ ପୁଞ୍ଜାରେ ଏମିତି ନାଚ ହେବାର, କିନ୍ତୁ ମୁଁ ଏକେଲା ପାଟି ଉଠେଇ, ମୁଁ ଏକେଲା କହି କ'ଣ ହବ? ଯିଏ ନାଟ ଲଗଉଛି, ଯିଏ ପଇସା ଖର୍ଚ୍ଚ କରୁଛି, ତାଙ୍କ ଆଣେ କହିବାକୁ ପଡ଼ିବ, ପ୍ରଶାସନ ମନା କରିବାକୁ ପଡ଼ିବ, ଏ ଟାଇପ୍ କରିବାକୁ ମନା କରିବାକୁ ପଡ଼ିବ। ମୁଁ ଏକେଲା ପାଟି ଉଠେଇଲେ କିଛି ହବନି ଭାଇ। ମୁଁ ଏମିତି ବହୁତ ଗୁଡ଼ାଏ କଳା ସଂସ୍କୃତି ନାଁରେ ବହୁତ ଖରାପ ବାର୍ତ୍ତା ଆଗକୁ ଯାଉଛି ଭାଇ। ତ ଦୟାକରି ମୁଁ ଅନୁରୋଧ କରୁଛି ମୋ ତରଫରୁ ଯେ ଏଇଗୁଡ଼ାକ ଏ ଟାଇପ୍ କଳା ନାଁରେ କଳା କାରନାମା କରିବା ବନ୍ଦ କରନ୍ତୁ। ଆଉ ଯେତିକି ବି ରାମାୟଣ ମହାଭାରତ ପାର୍ଟିର ମାଷ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ୟାରେକ୍ଟର ଚୁଜ୍ କରୁଛନ୍ତି ଆଉ ଡାଇଲଗ୍ ଦେଉଛନ୍ତି, ଏ ଡାଇଲଗ୍କୁ ତାଙ୍କମାନଙ୍କୁ ଏତିକି ଗୁରୁଜନମାନଙ୍କୁ ଅନୁରୋଧ କରୁଛି ଯେ ସାର୍, ଦୟାକରି ଆପଣ ଆର୍ଟିଷ୍ଟମାନଙ୍କୁ ଏତିକି ଶିଖାନ୍ତୁ ଯେ ଗୋଟେ ମଞ୍ଚ ଯଦି ତାଙ୍କୁ ମିଳୁଛି, ସେ ମଞ୍ଚକୁ ସମ୍ମାନ ଦେବାର, ଆଉ ଯେଉଁ ମାଷ୍ଟରଙ୍କ ନାଁରେ ହଉ ଅବା ଯେଉଁ କଳା ନାଁରେ ତାଙ୍କେ ଆଗକୁ ଯାଇଛନ୍ତି, ସେ କଳାକୁ କେବେ ଅସମ୍ମାନ ନ କରନ୍ତୁ। ଯେମିତି ରାମାୟଣ ନାଁରେ ରାମଙ୍କୁ ଗାଳି କରୁଛନ୍ତି, ସେ ଭୁଲ ନ ହଉ। ଆଉ ଆପଣଙ୍କ ଦ୍ୱାରା ହିଁ ଏଇଟା ହେଇପାରିବ। କ'ଣ ଆପଣଙ୍କ ବିନା ଅନୁମତିରେ ଜଣେ ଛିଡ଼ା ହେଇକିରି ହନୁମାନ କ୍ୟାରେକ୍ଟରରେ ସିଏ ଅନ୍ୟ ଜଣଙ୍କୁ ଗାଳି କରିବ କି ନାଇଁ? ଆପଣ ବି ଜାଣିଛନ୍ତି, ଯେବେ ଫାର୍ଷ୍ଟ ଟାଇମ୍ ହେଇଥିଲା ସେବେ ଆଗା ଯଦି ମନା ହେଇଥାନ୍ତା, ସେକେଣ୍ଡ ଟାଇମ୍ ଭୁଲ ହେଇନଥାନ୍ତା। ମୁଁ ଜାଣିଛି ଏଇଟାରେ ମୋତେ ବହୁତ ଲୋକ ଖରାପ ବି କହିପାରନ୍ତି, ବହୁତ ଲୋକ ମୋତେ ଭୁଲ ଭୁଲ ଖରାପ ଖରାପ ଗାଳି କମେଣ୍ଟ ବି ଦେଇପାରନ୍ତି, କିନ୍ତୁ ସେଇଟା ତମର ମାଇଣ୍ଡ, ତମର ମନୋବୃତ୍ତି। ତମେ ଚାହୁଁଛ ଯେ ତମ କଳା ସେ ଟାଇପ୍ ଆଗରେ ବଢୁ, ତ ବେଷ୍ଟ ଅଫ୍ ଲକ୍। ତମେ ତମର ଟ୍ରାଏ କର ଆଉ ମୁଁ ମୋର ଟ୍ରାଏ କରୁଛି। ଜୟ ଶିବ। ଯଦି କଥାଟା ଭଲ ଲାଗିଥିବ, ମନରୁ ଟିକେ ବି ଭାବ ଯେ କ'ଣ ଠିକ୍ ହେଉଛି କି ଭୁଲ ହେଉଛି, ତାହା ଭାବି ଏ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅ ନିଜର ମତାମତ। ମୋତେ ବି ଖୁସି ଲାଗିବ ଯେ ମୋର ଭିଡ଼ିଓରେ ମାନେ ଜଣେ ରିଆକ୍ସନ୍ ନେଇଛନ୍ତି, ଜଣେ କ'ଣ ବୁଝିପାରୁଛନ୍ତି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କ ପାଖକୁ ବହୁତ ବହୁତ ଭଲ ଭିଡ଼ିଓ ଆଣିବି ବୋଲି ଆଶା କରୁଛି, ଆଉ ଆପଣମାନେ ବି ସପୋର୍ଟ କରନ୍ତୁ। ଇନଷ୍ଟାଗ୍ରାମରେ ଯଦି ମୋତେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ମିଶିବା ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଶିବ, ଜୟ ଶ୍ରୀ ମହାକାଲ, ହର ମହାଦେବ।